ଏପଟେ ଚା ଏପଟେ ବାଟ ଅଛି ଏପଟେ ଯା ବାଟ ଅଛି ମାଙ୍କଡ଼ ଦେଖଛ ନା ନନ୍ଦନ କାନନ ବି ଏତେ ମାଙ୍କଡ଼ ଦେଖିନଥିବ ଦେଖିବ ନା କୁରକୁରି ଖାଉଛନ୍ତି ଚାଟେ ଉଠିଆ ହେଇଠି ଉଠିଆ ହେଇଠି ଚାଲୁନି ଜଲ୍ଦି ହେଇଠି ଉଠିଆ ହେଇଠି ଓହ୍ଲୁଛନ୍ତି ଲୋକ ଜାଣିପାରୁନ ଏଇଠି ଦେଖାଯାଆନ୍ତି ତ ଆଗରେ ଏଇଠିକିନା ଚଢ଼ିକି ଯା ନେଟ୍ ଟିମ୍ ଏଇଠି ଚା ଏଇଠି ଚା सीढ़ी चढ़ला ଏଠି ବସିଛନ୍ତି ଚା ଚାଲୁନ ଚାଲ ମୁଁ କରୁଛି ଭିଡ଼ିଓ ଚାଲୁନ ଚାଲୁନ ଭିଡ଼ିଓ କରୁଛି ପୁରା ଚାଲୁନ तो आकाश को आओ धरुना कौन उदा हो शाढ़ीटा टे धरुना तुम कहले शुणुन टे वीडियोटा धर तो